ହ୍ୟାଲୋ, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆମ AI take Odisha ଚ୍ୟାନେଲରେ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ତାହେଲେ ସେହି ଭିଡ଼ିଓରେ ଆସିଛନ୍ତି। ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ। ଆଜିକା ସମୟରେ ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଟାଇମ୍ ପାସ୍ କରିବା ଅପେକ୍ଷା ଫ୍ୟୁଚର ସେଟ୍ କରିବା ବେଟର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାରିଟା ବିଷୟ। ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ସମୟ ନଷ୍ଟ କରି ଚାଲ ଆମେ ଯିବା ଟପିକକୁ। ଆପଣମାନେ ବି ମୋ ପରି କ୍ୟାମେରା ଆଗରେ ଏମିତି ନାଚି ନାଚି ଭିଡ଼ିଓ ବନେଇବାକୁ ଲାଜ କରୁଛନ୍ତି, ତାହେଲେ ବିନା ପେସ୍ରେ ଭିଡ଼ିଓ ବନେଇବା ମୁଁ ଆଗକୁ ଶିଖେଇବି। ସର୍ବପ୍ରଥମେ ଗୋଟିଏ ଲାଇକ୍ କରି ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଚ୍ୟାନେଲକୁ, ପାଖାପାଖି ଏହି ଚ୍ୟାନେଲରେ 8 ଲକ୍ଷ ସବସ୍କ୍ରାଇବର ହେଇଛନ୍ତି, ତାହା ବି ବିନା ଫେସ୍ରେ ଓ ସେଠି ଭିଡ଼ିଓ ଅପଲୋଡ଼ କରିକି। ତ ଦର୍ଶକ ବନ୍ଧୁ, ଏହି ୟୁଟ୍ୟୁବରଟି କେଉଁ ଟ୍ରିକ୍କୁ ବ୍ୟବହାର କରିଥିବେ, ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ଆଗ ଦେଖନ୍ତୁ ତାଙ୍କ ଥାମ୍ବନେଲ୍, 365 days money ଆଉ ବିଗିନର ଟୁ ପ୍ରୋ। ଦେଖିବାକୁ ତ ପୁରା ପ୍ରଫେସନାଲ୍ ଲାଗୁଛି। ତ ଛାଡ଼ ସେ କଥା, ଆମ ବିଷୟରେ କଥା ହେବା। ଏହିପରି ବିନା ମୁହଁରେ ଭିଡ଼ିଓ ବନାଅ। First, you'll choose a niche that always work. ସର୍ବପ୍ରଥମେ ଗୋଟେ ନିଚ୍ ବାଛନ୍ତୁ, ଯାହାକି ସବୁବେଳେ କାମ କରିପାରିବ। ଯେମିତିକି ଖେଳ, ନାଚ, ଗୀତ, ଡ୍ରାମା, ଏସବୁ ଅନେକ ପ୍ରକାର ଅଛି। ତାହା ଗୋଟିଏ ଚୁଜ୍ କରନ୍ତୁ। ଭଏସ୍ ତମର ହେବା ଦରକାର। ଏଟା ହେଉଛି ସବୁଠୁ ବଡ଼ ସମସ୍ୟା। କେବେ AI generated ବ୍ୟବହାର କରିବ ନାହିଁ। Many YouTubers download other people voices and painstakingly create videos. If they do this, the end is near. ଅନେକ ୟୁଟ୍ୟୁବର୍ସ ମାନେ କ'ଣ କରନ୍ତି? ଅନ୍ୟମାନଙ୍କ ଗୀତକୁ କିମ୍ବା ଭଏସ୍କୁ ଡାଉନଲୋଡ଼ କରନ୍ତି ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଇଥାନ୍ତି ଆଉ ଟିକେ ଟିକେ ଏଡ଼ିଟିଂ ବି କରିଦେଇକି ଅପଲୋଡ଼ କରି ପକାନ୍ତି। ସେହିପରି କଲେ ତୁମ ଭିଡ଼ିଓରେ କପିରାଇଟ୍ କ୍ଲାଇମ୍ ଆସିଯାଇଥାଏ। Your script. ସ୍କ୍ରିପ୍ଟକୁ ତମେ କେଉଁଠୁ ଖୋଜିବ? ସ୍କ୍ରିପ୍ଟ ଲେଖିବା ପାଇଁ ହେଲେ ଚାଟ୍ ଜିପିଟି ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ତମେ ସକ୍ସେସ୍ ୟୁଟ୍ୟୁବର ବନିବା ପାଇଁ ଚାହୁଁଛ ନା, ନିଜ ଟ୍ୟାଲେଣ୍ଟରେ ବାହାର କରନ୍ତୁ, ତାହାପରେ ସେହି ସ୍କ୍ରିପ୍ଟକୁ ଭିଡ଼ିଓ ବନାନ୍ତୁ। କାହିଁକି ନା ସ୍କ୍ରିପ୍ଟଟା ୟୁନିକ୍ ହେବା ଦରକାର, ତାପରେ ଯାଇ ସେହି ଭିଡ଼ିଓଟା ୟୁନିକ୍ ହେଇପାରିବ। ଏତିକି ଯଦି କରିପାରିଲ, ତାହେଲେ 2026ରେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବ। ଆଉ କିଛି ବି ଡାଉଟ୍ ରହିଲା, ତାହାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।